ସମୀର ମହାନ୍ତି ଆଜି କ୍ଷେତ୍ର ପରିଦର୍ଶନ କରିଛନ୍ତି, ବନ୍ୟା ଅଞ୍ଚଳର ବିଭିନ୍ନ ଜାଗା ଦେଖିଛନ୍ତି ଏବଂ ଲୋକଙ୍କ ଦୁଃଖ ଦୁର୍ଦ୍ଦଶା ସେ ବିଷୟରେ ଅଧିକ ଆଲୋଚନା କରିବା। ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି ଆମ ସହିତ ସେଠାରେ ଯୋଡ଼ି ହେଉଛନ୍ତି। ଆଜ୍ଞା, ଆଜି ଆପଣ ବନ୍ୟା କଥା ଶୁଣିଲେ କେମିତି ଦେଖୁଛନ୍ତି ପୁରା? ନାଇଁ, ଇଏ ବର୍ଚଣା ନିର୍ବାଚନ, ଏ ଯେଉଁ ଗୋପାଳପୁର ପଞ୍ଚାୟତର କୈଳାସ ସାହି ଗାଁକୁ ଆସିଥିଲୁ, ଏଠି ପ୍ରକୃତ ପକ୍ଷେ ଇଏ ଲୋକ କେଉଁଭଳି ଭାବରେ ଦୁର୍ଦ୍ଦଶାଗ୍ରସ୍ତ ଅଛନ୍ତି, ଆକୁ ନିଜେ ଆଖିରେ ନ ଦେଖିଲେ ବିଶ୍ୱାସ କରିହେବନି। ପାଞ୍ଚ ଦିନ ହୋଇଗଲା ଏ ପାଣି ଘେର ଭିତରେ ଅଛନ୍ତି, ପାଣି ପୁଣି ଛାତିଏ ଛାତିଏ ଘର ଗୁଡ଼ାଏ ପଡ଼ିଯାଇଛି, ମାଟି ଘର ସବୁ ଭେଦିକି ଘର ନାହିଁ, ସବୁ ପାଣିରେ ମିଶିଯାଇଛି। ଲୋକମାନେ ଛାତ ଉପରେ ଅଛନ୍ତି, ଉଚ୍ଚା ବାରଣ୍ଡା ଦେଖି ଅଛନ୍ତି, କିନ୍ତୁ କୌଣସି ଏ ଦୁର୍ଦ୍ଦଶାଗ୍ରସ୍ତ ଭାବରେ ଲୋକ ପାଞ୍ଚ ଦିନ ଅଛନ୍ତି। ଗୃହପାଳିତ ପଶୁ ମଧ୍ୟ ଦେଖିଲୁ ରାସ୍ତା ପାଣି ଭିତରେ ଛିଡ଼ା ହୋଇଛନ୍ତି, ସେ ଦୁର୍ଦ୍ଦଶା ପଶୁ ଲୋକମାନେ ବି ଖାଇନାହାନ୍ତି। ନିହାତି ତ ଆମର ଦାୟିତ୍ୱ ଯେ ତାଙ୍କୁ କିଛି ପହଞ୍ଚାଇବା ଦରକାର, ତାଙ୍କ ପାଖରେ ଖାଦ୍ୟାନ୍ନ ଜଳ ଯନ୍ତ୍ରଣାଠୁ ସରକାରୀ ଅଭୟାଟି ହୋଇଯାଇଛି ଲୋକମାନେ ନିଶ୍ଚିତ ରୂପେ। ପୁଣି ବର୍ଷା ବର୍ତ୍ତମାନ ତ ଆପଣମାନେ ଦେଖୁଛନ୍ତି, ବର୍ଷା ବି ଟିକେ ଟିକେ ପକାଉଛି, ଯଦି ତାଙ୍କୁ ତୁରନ୍ତ ଇଏ ଆସିକି ତାଙ୍କ ପାଖରେ ଏ ପ୍ରଶାସନ ପହଞ୍ଚିକି ପାଲ ଟିକେ ଟିକେ ଦେଲେ, ଜରି ଦେଲେ ତ ମୁଣ୍ଡ ଗୁଞ୍ଜିବେ, ଯେତିକି ବି ଅଛି ତାର ଧିଅରେ ତ ପକ୍ଷୀ ତାରି। ଶେଷ ପ୍ରଶ୍ନ, ଯେ ଯେତେବେଳେ ବନ୍ୟା ହେଉଛି ବାତ୍ୟା ହେଉଛି, ରାଜ୍ୟ ସରକାର ଲୋକଙ୍କୁ ସ୍ଥାନାନ୍ତର କରିଦେଉଛନ୍ତି, ବାହା ବାହା ନେଉଛନ୍ତି, ଅନ୍ୟପଟେ କଚ୍ଚା ଘର ଭାଙ୍ଗୁଛି, ତାର ମଧ୍ୟ ଗଣନା ଚାଲିଛି, ଏହାର ସ୍ଥାୟୀ ସମାଧାନ କାହିଁକି କରାଯାଉନି? ଏଇ ତ ବଡ଼ ବିଷୟ, କେଉଁଠି ଏ ସରକାର ଏ ଦିଗରେ ସମ୍ପୂର୍ଣ୍ଣ ରୂପେ ଫେଲ୍ କରିଛନ୍ତି। 20 ବର୍ଷର ସ୍ଥାୟୀ ସରକାର, ଏଠି ଜଳ ନିଷ୍କାସନର ଯେଉଁ ମାଷ୍ଟର ପ୍ଲାନ୍ ହେବା କଥା ତା ପାଇଁ ବି ହେଇଛି, ପଇସା ଖର୍ଚ୍ଚ ହେଇଛି, ଡ୍ରେନେଜ୍ ଡିଭିଜନ୍ ବି ଫଙ୍କସନ୍ ସତ୍ତ୍ୱେ ବନ୍ଦୀ କାହିଁକି ହେଉଛି? ଏ କଥାର କେଉଁଠି ନା କେଉଁଠି ସରକାର ଏଥିରେ ସମ୍ପୂର୍ଣ୍ଣ ରୂପେ ଫେଲ୍ କରିଛନ୍ତି। ନିଶ୍ଚିତ ଭାବରେ ସ୍ଥାନୀୟ ନେତା ଅମର ନାୟକ ମଧ୍ୟ ଆମ ସହିତ ଅଛନ୍ତି, ଆଲୋଚନା କରିବା। କ'ଣ କହିବେ ଆଜ୍ଞା, ଆପଣଙ୍କ ଅଞ୍ଚଳରେ ଏଭଳି ଦୁର୍ଦ୍ଦଶା? ଏମିତି ବଡ଼ଚଣା ନିର୍ବାଚନ ମଣ୍ଡଳୀ ଏମିତି ଏକ ଏମିତି ଏକ ଭୌଗୋଳିକ ସ୍ଥିତିରେ ଆମର ଅବସ୍ଥା ପାଇଁ ଦୁଇଟା ଯାକ ବେସିନ୍ର ବନ୍ୟାକୁ ସାମ୍ନା କରିବାକୁ ପଡ଼ୁଛି, ମହାନଦୀ ବେସିନ୍ର ଏବଂ ବ୍ରାହ୍ମଣୀ ବେସିନ୍ର। ମୁଁ ସେହି କଥା ଜିଲ୍ଲା ପ୍ରଶାସନକୁ ବହୁ ଆଗରୁ ଚେତେଇଥିଲି ଯେ ଏଭଳି ଏକ ପରିସ୍ଥିତି ହେବାକୁ ଯାଉଛି, କିନ୍ତୁ ପ୍ରଶାସନ ଅନେକ କହିଲେ ମନା ନାହିଁ, ମଧ୍ୟମର ବନ୍ୟା ହେବ, ବନ୍ଧବାଡ଼ର କିଛି କ୍ଷତି ହେବାର ନାହିଁ, ଜନଜୀବନ ହାନି ହେବାର ନାହିଁ। ଏ ସବୁ ଜିନିଷ ଘଟିଛି, ମୋ ଜୀବନ କାଳରେ ଏମିତି ବନ୍ୟା ଦେଖିନଥିଲି। ଆଜି ବନ୍ୟାର ପଞ୍ଚମ ଦିନ, ବଡ଼ଚଣାର ଅଧିକାଂଶ ପ୍ରାୟ ଉପକୂଳ ମାନେ ଆମର ଯେଉଁ ପୂର୍ବ ବଡ଼ଚଣାର ସବୁ ପଞ୍ଚାୟତରେ ପାଣି ପଶିଛି, ପାଣି ବି ଏମିତି ଅବସ୍ଥାରେ ଅଛି। ଆଜି ପଞ୍ଚମ ଦିନରେ ଆପଣମାନେ ନିଜେ ଅନୁଧ୍ୟାନ କରିଥିବେ, କ୍ଷେତ୍ର ପରିଦର୍ଶନ କରିବାକୁ କୌଣସି ଅଧିକାରୀ ଯାଇନାହାନ୍ତି, ପଲିଥିନ୍ଟିଏ ଦେଇନାହାନ୍ତି ଏଠି ଆଣିକରି, ନା ତାଙ୍କୁ ରିଲିଫ୍ ଦିଆଯାଇଛି, ନା ପଲିଥିନ୍ ଦିଆଯାଇଛି, ନା ଗୋଖାଦ୍ୟ ଦିଆଯାଇଛି, ନା ତାଙ୍କର ରିଏଲ୍ ଆସେସମେଣ୍ଟ ଏପର୍ଯ୍ୟନ୍ତ ପ୍ରଶାସନ ନିଘା ନାହିଁ, ଏମିତି ପାଞ୍ଚ ଦିନର ଅବସ୍ଥାରେ ଅଛନ୍ତି ବୋଲି ମୁଁ ଭାବୁଛି। ଜିଲ୍ଲା ପ୍ରଶାସନ ଯେଉଁ ଅଧିକାରୀମାନେ ଅଛନ୍ତି ବା ଜିଲ୍ଲା ପ୍ରଶାସନର ମୁଖିଆମାନେ ଯେଉଁମାନେ, ତାଙ୍କ ଜାଣନ୍ତରେ ମନୁଷ୍ୟକୃତ୍ୟ ବନ୍ୟାରେ ଆମେ ସମସ୍ତେ ଏଭଳି ଅବସ୍ଥାରେ ପହଞ୍ଚିଛୁ। ରାଜ୍ୟ ସାଧାରଣ ସମ୍ପାଦକ ଗୋଲମ ମହତ ଅଛନ୍ତି, ଆପଣଙ୍କୁ ଦୁଃଖ ଲାଗିଲା ଆପଣ ଏପଟକୁ ଆସିଲେ, କିନ୍ତୁ ପ୍ରଶାସନିକ ଅଧିକାରୀ କେହି ଆସୁନାହାନ୍ତି, କ'ଣ ଲାଗୁଛି ଆପଣଙ୍କୁ? ଦେଖନ୍ତୁ, ଆଜି ସବୁଠୁ ଦୁଃଖର ବିଷୟ ଯେ 26 ଘାଇ କେବଳ ଯାଜପୁର ଜିଲ୍ଲାରେ ଓଡ଼ିଶାରେ ହେଇଛି, ତେଣୁ ଇଏ ଗୋଟେ ସବୁଠୁ ଅତ୍ୟନ୍ତ ଦୁଃଖଦାୟକ ବିଷୟ। ସେଥିପାଇଁ ଆଜି ମାନ୍ୟ ରାଜ୍ୟ ସଭାପତି ସମୀର ମହାନ୍ତି ଅଞ୍ଚଳକୁ ଆସିଲେ ଲୋକଙ୍କ ଦୁର୍ଦ୍ଦଶା ଦେଖିବା ପାଇଁ। ଆସିଲା ପରେ ଜଣାପଡ଼ିଲା ଇଏ ବନ୍ୟା ଏଠିକାର ହେଉଛି ମନୁଷ୍ୟକୃତ ବନ୍ୟା, ଇଏ ବନ୍ୟା ପ୍ରାକୃତିକ ବନ୍ୟା ନୁହଁ, ଏଠି ବିଭିନ୍ନ ଜାଗାରେ ଯେଉଁ ଘାଇ ହେଇଛି ସେଥିରେ ମନୁଷ୍ୟକୃତ ବନ୍ୟା। କିନ୍ତୁ ଦୁଃଖ ପରିତାପ ଯେ ବର୍ତ୍ତମାନ ସୁଦ୍ଧା କାହା ପାଖରେ ଖାଇବା ପହଞ୍ଚିଲା ନାହିଁ, ଆମେ ପଚାରୁଥିଲୁ କେଉଁଠି ଟିକିଏ ଚୁଡ଼ା ଟିକିଏ ଗୁଡ଼ ପହଞ୍ଚିଛି, ଗୃହପାଳିତ ପଶୁଙ୍କ ପାଖରେ ଖାଦ୍ୟ ନାହିଁ, ରେସ୍କ୍ୟୁ ତ ବର୍ତ୍ତମାନ ହେଲା ନାହିଁ, ଲୋକମାନେ ଯେଉଁଭଳି ଭାବରେ ଦୁଃଖରେ ଅଛନ୍ତି ଆମେ ଦେଖିଲୁ। ତେଣୁ ଇଏ ଏଠି ଜଣକୁ ଦେଖିଲୁ ନା, ସାପ କାମୁଡ଼ାରେ ଜଣେ ମରିଛି, ସାପ ମଣିଷ ସମସ୍ତେ ଗୋଟିଏ ଜାଗାରେ ରହୁଛନ୍ତି, ତେଣୁ ଦୁଃଖଦାୟକ ଘଟଣା। ବର୍ତ୍ତମାନ ସୁଦ୍ଧା ପ୍ରଶାସନ ଏଠି ନିଘା ନାହିଁ, ନଜର ନାହିଁ, ପ୍ରଶାସନ ପହଞ୍ଚିନି। ଆମେ ଆପଣମାନଙ୍କ ମାଧ୍ୟମରେ ଦାବି ଜଣାଇବାକୁ ଚାହୁଁଛୁ ସରକାରଙ୍କୁ, ଅତିଶୀଘ୍ର ଏଠି ରିଲିଫ୍ ରେସ୍କ୍ୟୁର କାମକୁ ତୁରନ୍ତ ଆରମ୍ଭ କରାଯାଉ, ଲୋକମାନେ ଏଠି ଦୁଃଖରେ ଦୁର୍ଦ୍ଦଶାରେ ଅଛନ୍ତି। ଅସଲ ମୁଖା ରାଜ୍ୟ ସରକାରଙ୍କର ଖୋଲି ଦେଇଛି ଆଜି ଯାଜପୁର ଜିଲ୍ଲାର ଏ ନିର୍ବାଚନ ମଣ୍ଡଳୀରେ ବୁଲିଲା ପରେ ଲାଗୁଛି ରାଜ୍ୟ ସରକାରଙ୍କ ଅସଲ ମୁଖା ଖୋଲିଛି। ଭୁବନେଶ୍ୱରରେ ବସିକରି ଭାଷଣ କରୁଛନ୍ତି, କିନ୍ତୁ ଏଠି ପ୍ରକୃତରେ ଦେଖିଲା ବେଳକୁ ସ୍ଥିତି ସଙ୍ଗୀନ, ଲୋକ ଖାଇବାକୁ ପାଇନାହାନ୍ତି, ରହିବାକୁ ନାହିଁ, ଗୃହପାଳିତ ପଶୁଙ୍କ ପାଖରେ ନାହିଁ, ଔଷଧ ନାହିଁ, କିଛି ନାହିଁ, ଲୋକ ଏଠି ନାହିଁ ନାହିଁରେ ଅଛନ୍ତି। ତେଣୁ ତୁରନ୍ତ ରାଜ୍ୟ ସରକାର ୟା ଉପରେ ନିର୍ଣ୍ଣୟ ନେବା ପାଇଁ ଆମେ ଆପଣମାନଙ୍କ ମାଧ୍ୟମରେ ଦାବି କରୁଛୁ ଏବଂ ଏଠୁ
ଗଲାପରେ ମଧ୍ୟ ଆସନ୍ତା କାଲି ରାଜ୍ୟ ସରକାରଙ୍କୁ ମଧ୍ୟ ଆମେ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ କଥାକୁ ଦାବି କରିବୁ। ନିଶ୍ଚିତ ଭାବେ ଆପଣ ଦେଖୁଥିଲେ ତମାମ ଭିଜୁଆଲ ରାଜ୍ୟ ବିଜେପି କାର୍ଯ୍ୟକର୍ତ୍ତା ଏବଂ ରାଜ୍ୟ ବିଜେପି ସଭାପତି ମଧ୍ୟ ବନ୍ୟା ପ୍ରପୀଡ଼ିତ ଅଞ୍ଚଳବାସୀଙ୍କ ଦୁଃଖ ବୁଝିବା ପାଇଁ ଆସିଛନ୍ତି ଭୁବନେଶ୍ୱରରୁ ଏବଂ ଏଠି ବୁଝିଛନ୍ତି, କିନ୍ତୁ ପ୍ରଶାସନିକ ଅଧିକାରୀମାନେ ଯେହେତୁ ଆସିନାହାନ୍ତି ଦୁଃଖ ଦୁର୍ଦ୍ଦଶା ଆହୁରି ବଢ଼ିଯାଇଛି। ଲୋକମାନଙ୍କ ପାଖରେ ପାଲ ଖଣ୍ଡିଏ ପହଞ୍ଚିନି, କ୍ୟାଣ୍ଡେଲ ଲାଇଟ୍ ତ ଦୂରର କଥା। ଏଭଳି ପରିସ୍ଥିତିରେ ସେମାନଙ୍କ ଜୀବନ କିଭଳି ଅତିବାହିତ ହେଉଥିବ, ପାଣିଘର ଭିତରେ ଜଳବନ୍ଦୀ ଭିତରେ ସେମାନେ କିଭଳି ଜୀବନ ବିତାଉଥିବେ ତାହା ଆପଣମାନେ ଏଥିରୁ ଅନୁମାନ କରିପାରୁଥିବେ। ବର୍ଚ୍ଚନାରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଦିବ୍ୟଜ୍ୟୋତି ମହାନ୍ତି, ଅର୍ଗସ ନ୍ୟୁଜ।